ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଆଜି ସନ୍ତୋଷୀ ମାଆଙ୍କ ବ୍ରତ ମୋର। ଆଉ ମୁଁ ଯାଉଛି ଏବେ ସନ୍ତୋଷୀ ମାଆଙ୍କ ପୂଜା ବିଧି କେମିତି କରାଯାଏ ଆଉ ମୁଁ କେଉଁ ଭଳି ଭାବରେ ସନ୍ତୋଷୀ ମାଆଙ୍କ ପୂଜା କରେ, ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିବି। ଆଉ ଅବଶ୍ୟ ମୁଁ ଗାଧେଇ ସାରିଲିଣି ଆଉ କାମ ବି ସବୁ ସରିଗଲାଣି। ଏବେ ମୁଁ ଯାଉଛି ପୂଜା କରି। ଆଉ ଚାଲନ୍ତୁ, ମୁଁ କେଉଁ ଭଳି ଭାବରେ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ସନ୍ତୋଷୀ ମାଆଙ୍କ ବ୍ରତ କେଉଁ ଭଳି ଭାବରେ ମୁଁ କରୁଛି। ତ ସେଇଟା ମୋର ଆଜି 16 ଶୁକ୍ରବାର ଆରମ୍ଭ ହେଉଛି। ତ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବାକୁ ଚାହିଁଲି ଯେ ହଁ, ଠିକ୍ ଅଛି ଯେ ମୁଁ ଆପଣଙ୍କ ସହିତ ସେୟାର କରେ। ଆଉ ସନ୍ତୋଷୀ ମାଆଙ୍କ ବ୍ରତ, ଆମ ଘରେ ସନ୍ତୋଷୀ ମାଆଙ୍କ ବ୍ରତ ମାନେ ଆମେ ତ ବ୍ରତ 16 ଶୁକ୍ରବାର କରୁ, କିନ୍ତୁ ଆମର କଳସ ମାନେ 365 ଦିନ ଆମର ଗୋଟେ ସନ୍ତୋଷୀ ମାଆଙ୍କ ନାଁରେ ଗୋଟେ କଳସ ବସିଥାଏ। ସେଇଟା କିଛି ବାଇଚାନ୍ସ ମାନେ ଆମର ଛୁତିକିଆ ହଉ, କିଛି ବି ହେଲେ ଆମେ ସେଇଟାକୁ ଉଝେଇ ଦେଇ ପୁଣି ଆଉ ଥରେ ବସଉ। ପୁଣି କ୍ଷୀରି ପୁରୀ ଭୋଗ ଲାଗି କରିକି ଆମେ। ଏବେ ମୁଁ ଯାଉଛି ଠାକୁର ଘରକୁ। କ୍ଷୀରି ଭୋଗ ମୋର ହେଇସାରିଲାଣି। ବ୍ୟାକ୍ କ୍ୟାମେରାରେ ମୁଁ ଏଇଟା କ୍ଷୀରି କରିଥିଲି। ଆଉ ସବୁ କାମ ସରିଲାଣି, ଅରୁଆ ଡାଲମା ଯାହା ବି ହେବା କଥା ହେଇଯାଇଛି। ତଥାପି ମୁଁ ଭିଡ଼ିଓ ବେଶୀ ବଡ଼ କରିବିନି, କିନ୍ତୁ ପୂଜା ପଦ୍ଧତି ଖାଲି ଆପଣମାନଙ୍କ ସହିତ ଦେଖେଇବି ଯେ କେଉଁ ଭଳି ଭାବରେ କରୁଛି। ଆଉ ଏବେ ମୁଁ ଟିକେ କ୍ଷୀରି ନେବି ମାଆଙ୍କର ଆଉ ଭୋଗ ଲାଗି କରିବି ଆଉ ବହି ପଢ଼ିବି, ଯାହା ବି କରିବି ମୁଁ ସେଇଟା ଆପଣମାନଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିବି। ତାହେଲେ ଚାଲନ୍ତୁ, ଆମେ ଠାକୁର ଘରକୁ ଯିବା। ଏ ଦେଖନ୍ତୁ, ମୋର ଯୋଗାଡ଼ ତ ମୁଁ କରିକି ରଖିଛି। ଏଇଟା ଆମର ତୁଳସୀ ଚଉରାରେ ଆମର ଦେବୀ ମୁଁ ଚଢ଼େଇବି ଆଉ ଏଇଟା ମାଆଙ୍କର ଲଗେଇବି। ଆଉ ଏଇ କଳସ ହରକା ସବୁ ରେଡ଼ି କରିକି ରଖିଦେଇଛି, ଧୂପ ଦୀପ ରେଡ଼ି କରିଦେଇଛି, ଝୁଣା ହରକା ସବୁ ରେଡ଼ି କରିଦେଇଛି। ଆଉ ଯେଉଁଟାକି ଆପଣମାନେ ବି ଯେମିତି ପୂଜା ଆମର ହୁଏ, ସେଇଭଳିଆ ଭାବରେ ଆପଣ ପୂଜା କରିବେ। ଆଉ ଭୋଗ ଲାଗିବ ଆମର ଚଣା ଭୋଗ, ଗୁଡ଼ ଭୋଗ। ମୁଁ କ୍ଷୀରି ଭୋଗ ଲଗେଇବି ଆଜି, ଯେହେତୁ ମୋର ଆଜି କଳସ ବସଉଛି। ଯେଉଁପରି ଭାବରେ ଆପଣ ଘରେ ପୂଜା କରନ୍ତି, ଯାହା ଯାହା ଆବଶ୍ୟକତା, ସେଇଭଳି ଭାବରେ ଆପଣ ଫୁଲ ହଉ, ଦୁବ, ବରକୁଳି ପତ୍ର, ବେଲପତ୍ର, ତୁଳସୀ ପତ୍ର ଆପଣ ଆଣିବେ, ନଡ଼ିଆ କଦଳୀ ଆଣିବେ। ଖଟା ଜିନିଷ ଏଇଟାରେ ବାରଣ, ଖଟା କୌଣସି ଜିନିଷ ପଡ଼ିବ ନାହିଁ। ଚଣା ତାଙ୍କର ମାନେ କ'ଣ ମାଆଙ୍କର ଫେଭରେଟ୍ ଚଣା ଆଉ ଗୁଡ଼ ଭୋଗ ଲାଗେ। ଆପଣ ଆପଣଙ୍କ ସ୍ୱ ଇଚ୍ଛାରେ ଯେତିକି ସକ୍ଷମତା ହିସାବରେ ଆପଣ ଯାହା ବି ଭୋଗ ରାଗ ଯାହା ବି ଲଗେଇ ପାରିବେ। ସେଇଟା କିଛି ସେମିତି ବାଧ୍ୟତା ନାହିଁ ଯେ ଏଇଆ ହିଁ ଲାଗିବ। ଚଣା ଭୋଗ କିନ୍ତୁ ମେନ୍ ଲାଗିବ ହିଁ ଲାଗିବ। ଖଟା ଜିନିଷ କିଛି ଲାଗିବନି, ଛେନା ଜାତୀୟ ଜିନିଷ କିଛି ଲାଗିବନି, ଯେଉଁଟା ଖଟା ପଡ଼ିକି ସେଇଟା ହୁଏ। ଆଉ ଆପଣ ଅନ୍ନ ଭୋଗ ଲଗେଇ ପାରିବେ। ଗୋଟେ ଟାଇମ୍ ଅନ୍ନ ଭୋଗ ମାନେ ମଧ୍ୟାହ୍ନରେ ଖାଇକି ରାତ୍ରରେ ଆପଣ ରୁଟି ଖାଇପାରିବେ ୟା ତ ଉପାସ ରହିପାରିବେ। ଏଇଭଳି ଭାବରେ ଆମେ ପୂଜାଟିକୁ ମାନେ ନବୁ 16 ପାଳି ଯାକ। ଟମାଟୋ ଯେହେତୁ ଆମର ଖଟାରେ ଯାଏ, ତେଣୁକରି ଟମାଟୋ ଲାଗିବ ନାହିଁ, ତେନ୍ତୁଳି ଲାଗିବ ନାହିଁ। ଏସବୁ ଜିନିଷକୁ ଟିକେ ଧ୍ୟାନ ରଖି ଆପଣ ପୂଜା କରିବେ। 16 ପାଳି ଦିନ ଆମର ଆଠଟି ପୁଅଙ୍କୁ ଖାଇବାକୁ ଦିଆଯାଏ। ଆଉ ଆଠଟି ପୁଅ ଯୋଗାଡ଼ କରି, ଆଠଟି ପୁଅଙ୍କୁ ବସେଇ, ତାଙ୍କୁ ମାନେ ଆସନ ଦେଇ ବସେଇ, ତାଙ୍କର ଭୋଗ ରାଗ ଯାହା ବି ଦେଇ ତାଙ୍କୁ ଆମେ ମାନେ ଆମ ଠାକୁରଙ୍କର ଉଝା ହେବ ପୂଜା। ତା ପର ଦିନ ଶନିବାର ଦିନ ବା ରବିବାର ଦିନ ହଉ, ଆପଣ କଳସ ହଟେଇ ଦେଇ ମାନେ ବିସର୍ଜନ କରିବେ। ଯଦି ପିତ୍ତଳ କଳସ ଲଗାଉଛନ୍ତି, ପିତ୍ତଳ କଳସଟା ରହିଯିବ। ତାର ପାଣି ତୁଳସୀ ଚଉରାରେ ଦେଇଦେବେ। ତା ଭିତରେ ଯେଉଁ ଗୁଆ ପଇସା ଯାହା ବି ଲାଗିଥିବ, ସେଇଟା ଆଉ ନଡ଼ିଆ ଆପଣ ମାନେ ପାଣିରେ ବିସର୍ଜନ କରିବେ। ଆଜି ଯେଉଁ ମାନେ 16 ଶୁକ୍ରବାର ପର୍ଯ୍ୟନ୍ତ, 16 ଶୁକ୍ରବାର ପର୍ଯ୍ୟନ୍ତ ଏଇ କଳସଟା ବସି ରହିବ। ଆଉ ଯଦି ଆପଣଙ୍କର ମାନେ ନାରୀଙ୍କର ଯେଉଁ ବି ପ୍ରୋବ୍ଲେମ୍ ହୁଏ, ମାନେ ମାସିକ ଧର୍ମ, ସେଇଟା ଗଣତିରେ ଯାଏ ନାହିଁ। ଆଉ ଯେତିକି ଦିନ କରିବେ, ସେଇଟା ଗଣତିରେ ଯିବ। 16 ଶୁକ୍ରବାରକୁ ଆପଣ ପୂଜା ଶେଷ କରିବେ। ମୁଁ ବର୍ତ୍ତମାନ କଳସରେ ମୋର ମନସ୍ଥ ଯାହା ବି ଥିଲା, ମୁଁ ମନସ୍କାମନା ପୁରା ହେବା ପାଇଁ ମୁଁ ଯାହା ବି ମନସ୍ଥ କରିଥିଲି, ସେଇଟା ଗୁଆ ଆଉ ପଇସା ରଖି, କଉଡ଼ି ବି ଦେଇପାରିବେ, ସେଇଟା ଦେଇ ମୁଁ ମନରେ ମାଆଙ୍କୁ ମାନେ ଆବାହନ କରି, ମାଆଙ୍କୁ ଡାକି, ମୋ ମନ କଥା କହି, ମୁଁ ସେଇଟା ମୋର କଳସରେ ଦେଇ, ନଡ଼ିଆକୁ ବସେଇ, ତାଙ୍କୁ ସୁସଜ୍ଜିତ କରି ତାଙ୍କୁ ସେଇଠି କଳସଟା ବସେଇବି। ଏଇଟା 16 ଶୁକ୍ରବାର ପର୍ଯ୍ୟନ୍ତ ଜମା ହଲେଇବେନି। ସେଇଟା 16 ଶୁକ୍ରବାର ପର୍ଯ୍ୟନ୍ତ ଆପଣଙ୍କର ସେଇ ଗୋଟିଏ ଜାଗାରେ ବସି ରହିବ। ତାକୁ ତା ପରଦିନ ହଲେଇବେ ନାହିଁ କିଛି ବି। ସେ ସେଇଠି ରହିଲା ଷ୍ଟପ୍ ହେଇକି। ଠିକ୍ ଅଛି, ମୁଁ ଏଇଟାକୁ ବସେଇ ଦେଇକି ମୁଁ ଆପଣଙ୍କୁ ଦେଖାଉଛି ଯେ ମୁଁ କେଉଁ ଭଳିଆ ଭାବରେ ପୂଜା କଲି। ମୋ ପୂଜା ସମ୍ପୂର୍ଣ୍ଣ ହେଇସାରିଛି, ମୁଁ ବହି ପଢ଼ି ସାରିଲିଣି। ଆଉ ମୋ ପୂଜା କେମିତି ଲାଗିଲା, ଆପଣ ନିଶ୍ଚୟ ଜଣେଇବେ। ଏବେ ମୁଁ ଯାଉଛି ତୁଳସୀ ଚଉରାରେ ଟିକେ ପାଣି ଦେବି, କାହିଁକିନା ଲେଟ୍ ହେଇଗଲାଣି। ଆଉ ହଁ, ଆଉ ଗୋଟେ କଥା କହିବା ଭୁଲିଗଲି ଯେ ଯେଉଁଟା ଆମର ଲାଷ୍ଟକୁ ଉଦଯାପନ ଆମେ କରିବୁ, ସେତେବେଳେ ଆମର ଯେଉଁ କଳସରେ ଯେଉଁ ପାଣି, ସେଇଟା ଆମ ଘର ଚାରିପାଖରେ ଛିଞ୍ଚି ଦେବୁ ଆଉ ବାକି ତକ ଆମେ ତୁଳସୀ ଚଉରାରେ ଦେଇଦେବୁ। ଆଉ ଆମର ମୁଁ ଯେଉଁଭଳି ଭାବରେ କହିଲି କି ଯେଉଁଟା ଆମର ପୂଜାରେ ଯାହା ବି ଗୁଆ ଆଉ କ'ଣ ସେ ଯେଉଁ ସିକ୍କା ଲାଗିଥାଏ, କଉଡ଼ି ଲାଗିଥାଏ, ସେଗୁଡ଼ା ସବୁ ବିସର୍ଜନ ହେଇଯିବ। ଫଟୋରେ ପୂଜା କରିପାରିବେ, ମୂର୍ତ୍ତିରେ ପୂଜା କରିପାରିବେ, ଯେକୌଣସି ଆପଣଙ୍କର ଇଚ୍ଛା। ସେମିତି କୌଣସି ନାହିଁ ଯେ ମୂର୍ତ୍ତି, ଆମର ମୂର୍ତ୍ତି ବି ଅଛନ୍ତି ଆଉ ଫଟୋ ବି ଅଛନ୍ତି, ତେଣୁକରି ଆମେ ମୂର୍ତ୍ତି ବି, ମୁଁ ମୂର୍ତ୍ତି ବି ପୂଜା କରେ। ମୂର୍ତ୍ତି ଯେହେତୁ ଅଛି ତ ଆମକୁ ଭୋଗ ଲାଗିବାକୁ ପଡ଼େ। ଆମେ ଭୋଗ ଲଗାଉ ପ୍ରତ୍ୟେକ ଶୁକ୍ରବାରରେ, କ୍ଷୀରି ପୁରୀ ଆମର ଲାଗେ। ଆଉ ଆପଣମାନଙ୍କର ବି ଯଦି ଅଛି ତ ଆପଣ ସକ୍ଷମ ହିସାବରେ ଆପଣ ଭୋଗ ଲଗାଇ ପାରିବେ, ସେଇଟାରେ କୌଣସି ବାଧ୍ୟ ବାଧକତା ନାହିଁ। ତାହେଲେ ରହୁଛି। ମୋ ପୂଜା ସରିଯାଇଛି ଆଉ ଆଖି ବହୁତ ଜୋରସେ ଜଳୁଛି ମୋର ଝୁଣାରେ, ବହୁତ ଝୁଣା ମାନେ ଇଏ ହେଉଛି। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣେଇବେ କମେଣ୍ଟ ବକ୍ସରେ। ନେକ୍ସଟ ମୁଁ ଆସିବି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ। ନ୍ୟୁ ୟୁଜର୍ ଯଦି ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍ ଯେଉଁ ନିଶ୍ଚୟ ଭାବରେ ପ୍ରେସ୍ କରିବେ, ଯେଉଁଟାକି ଆପଣ ନ୍ୟୁ ଅପଡ଼େଟ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରୁଥିବ। ମୋ ଆଖି ଜଳୁଛି, ମୁଁ କଥା କହିପାରୁନି। ତ ଜୟ ଜଗନ୍ନାଥ। ମୁଁ ନେକ୍ସଟ ଆସିବି, ଆଉ ଟିକେ କାମ ବି ରହିଗଲାଣି ଆଉ ପୁଅ ବି ସେପଟେ ଡାକୁଛି। ମୁଁ ଆଉ ଥରେ ପୁଣି ଆସିବି କାଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।